चारि युग मध्य काहींकी झगड़ा हैला आउ भगवान शिव किपरि न्याय विचार करिले। संग माने आजिर भिडियोटी आरंभ करने पूर्व भिडियोटी को गोटे लाइक करी चैनल को सब्सक्राइब कर दियंतु। संग माने एक कहानी हेउची चारि युगर जहाँकि सत्य युग, त्रेतया युग, द्वापर युग एवं कली युग। एक समयर कथा। चारि युग बा चारि भाई एकाठी बसिथिले। एही समयरे एक कथा को नेकरी चारि भाईंक मध्यरे वाद विवाद लागिला। एही चारि भाई मध्यरे किए श्रेष्ठ एही कथा को नै चारि भाईंक भितरे झगड़ा लागिला। प्रथमे सत्य युग कहिला, अरे मूर्ख माने, मु तुम मानक ठारू अधिक श्रेष्ठ, तुमे माने मो ठारू छोट, तुमे माने मो सह समान बोली किपरि भाबी पारिल। सेतेबेले तृतीय युग एकथा शुणिला। से कहिला, तुमे सबुठारु श्रेष्ठ किपरि होई पारिब, तुम समस्तक ठारु श्रेष्ठ होउछि मु, तुमे माने मो ठारु सर्वश्रेष्ठ होई पारिब नाही। तापरे द्वापर युग कहिला, तुमे सर्वश्रेष्ठ किपरि होई पारिब, तुम समस्तक ठारु मु हेउछि सर्वश्रेष्ठ। एहा परे कली युग कहिला, तुमे तिनि जण निजकु सर्वश्रेष्ठ बोली कहुछ, किंतु वास्तवरे मु हेउछि सर्वश्रेष्ठ। एहीपरि भावरे चारि भाईंक भितरे वाद विवाद लागिला। चारि जण कथा हेले कि आमे निजे निजे निष्पत्ति नै परिबा नाही जे आम भितरु किए श्रेष्ठ बोले। से हेउछन्ती महादेव, जहाँक पाखकु आमे जिबा तांको ठारु ही आमे जानि परिबा जे आम भितरु किए ही श्रेष्ठ। एहा कही समस्ते कैलाश पर्वत को चलीगले। सेमाने जेतेबेले कैलाश पर्वतरे पहुंचिले तांको द्वारपाल नंदीश्वर पचारिले, तुमे माने किए आउ एठाकु काहींकी आसिछ। चारि युग उत्तर दे कहिले, हे द्वारपाल, आमे माने भगवान शिवंकु साक्षात करिबा पई आसिछु। आमे माने आसिछु बोली दयाकरी भगवान शिवंकु जणाई दियो। एहा सुनी नंदीश्वर जाई भगवान शिवंकु कहिले, हे प्रभु, चारि युग आपणंकु देखा करिबा पई आसिछन्ती। भगवान शिव कहिले, सेमानंकु मो पाखकु नै आस। नंदीश्वर जाई चारि युगंकु भगवान शिवंक पाखकु नै आसिले। भगवान शिव पचारिले, तुम मानंकर एठाकु आसीबार कारण कण। चारि युग भगवान शिवंकु प्रणाम करी कहिले, हे प्रभु, आपण हेउछन्ती ए सृष्टिर रचयिता। आम मानंक भितरे वाद विवाद लागि रहिछि। आमे माने निज निजर समाधान करि पारुनाहु। आमे माने आपणक पाखरे निवेदन करूछु कि हे भगवान, आपण आम मानक समस्यार समाधान करंतु। आउ आपण ही कहि परिबे आम मानक ठारु किए श्रेष्ठ। भगवान शिव कहिले, एहा तो सेतेबेले होई परिबो जेतेबेले तुमे निज निजर दक्षता विषय जणाइब। भगवान शिव सत्य युग को कहिले, तुमे सबुठारु श्रेष्ठ किपरि होई परिबो, तुमे सर्वश्रेष्ठ, एहा किपरि प्रमाण दियंतु। सत्य युग कहिला, हे प्रभु, मो आयुष समस्तंक ठारु श्रेष्ठ, मो 17 लाख वर्षर आउ अन्य युग माने मो ठारु छोट, एथिपाई समस्तंक ठारु मो आयुष हेउछि लंबा। एही कथा सुनिबा परे कली युग कहिला, हे भगवान, मो तो सुनिछि व्यक्ति आयुष ठारु अधिक होई परिबो नाही। भगवान शिव कली युगर एही कथा को समर्थन जणाई सत्य युग को कहिले, तुमे एही भावरे श्रेष्ठ होई परिबो नाही। सत्य युग कहिला, हे भगवान, मो युगरे जे व्यक्ति माने रहिछन्ती सेमाने बहुत शक्तिशाली और पराक्रमी, एवं मो युगरे भगवान विष्णु अनेक अवतार नैछन्ती, यथा नृसिंह अवतार, वराह अवतार और मत्स्य अवतार। मो युगरे ही एहा होईछि। एही कथा सुनी तृतीय युग कहिबाकु लागिला, हे भगवान, मर्यादा पुरुषोत्तम प्रभु श्रीराम मो युगरे ही अवतार नेइछन्ती। आउ जदि बलवान र कथा आसे तेबे कुंभकर्ण और रावण परी योद्धा मध्य मो युगरे जन्म नेइछन्ती। एथिपई सत्य युगर महत्व अधिक होई पारिब नाही। एहा परे द्वापर युग कहिला, हे प्रभु, एही दुई जण निजकु सर्वश्रेष्ठ कहउछन्ती, किंतु एही दुई जण किपरि सर्वश्रेष्ठ होई पारिबे। मो शासन काल रे तो भगवान श्रीकृष्ण केते अवतार नेइथिले, जे कि परमेश्वर अटंती। आउ मो शासन काल रे एकलव्य, गुरु द्रोण, जरासंध, अर्जुन, भीष्म, युधिष्ठिर
ଏବଂ ପ୍ରଭୁ ବଳରାମ ଏହି ବଡ଼ ବଡ଼ ଯୋଦ୍ଧାମାନେ ମୋ ଶାସନ କାଳ ମଧ୍ୟରେ ରହିଛନ୍ତି। ତେବେ କୁହନ୍ତୁ କେଉଁ ଯୋଦ୍ଧାମାନେ ମୋ ଯୋଦ୍ଧାଙ୍କଠାରୁ ଶକ୍ତିଶାଳୀ ଅଟନ୍ତି? ହେ ଭଗବାନ, ମୁଁ ହିଁ ଚାରିଯୁଗ ମଧ୍ୟରେ ସର୍ବଶ୍ରେଷ୍ଠ ଅଟେ। ସେତେବେଳେ କଳିଯୁଗ କହିବାକୁ ଲାଗିଲା, ହେ ଭଗବାନ, ମୁଁ ଏ କଥାକୁ ସମର୍ଥନ କରୁଛି। ଏମାନଙ୍କ ଶାସନ କାଳରେ ଯେଉଁମାନେ ଅବତାର ନେଇଥିଲେ ଆଉ ଯେଉଁ ସବୁ ଯୋଦ୍ଧାମାନେ ଥିଲେ ସେମାନେ ଦୁର୍ବଳ ହୋଇଗଲେ। ଯେଉଁ ଶାସନ କାଳରେ ଦୁର୍ବଳ ବ୍ୟକ୍ତି ରହିଛନ୍ତି ସେମାନେ କେମିତି ସର୍ବଶ୍ରେଷ୍ଠ ହୋଇପାରିବେ? କଳିଯୁଗ କହିଲା, ମୋ ଶାସନ କାଳ ସବୁଠାରୁ ଶ୍ରେଷ୍ଠ। ମୋ ଯୁଗର ବ୍ୟକ୍ତିଙ୍କ ପାଇଁ ଭୋଗବିଳାସର ସୁବିଧା ରହିଛି। ଭଲ ଓ ନୂଆ ଚିନ୍ତାଧାରାର ଯୁଗ ହେଉଛି ମୋ ଯୁଗ। ମୋ ଶାସନ କାଳ ସବୁଠାରୁ ଶ୍ରେଷ୍ଠ। ଯେତେବେଳେ ଭଗବାନ ଶିବ ଏହି ଚାରି ଯୁଗର କଥାକୁ ଶୁଣିଲେ ସେ ଭାବିଲେ ଏମାନଙ୍କ ସମସ୍ୟାର ସମାଧାନ କିଭଳି ହୋଇପାରିବ? ଭଗବାନ ଶିବଙ୍କ ନିକଟରେ ମାତା ପାର୍ବତୀ ବସିଥିଲେ। ମାତା ପାର୍ବତୀ କହିଲେ, ହେ ପ୍ରଭୁ, ଯଦି ଆପଣ ଏମାନଙ୍କର ସମସ୍ୟା ଦୂର କରିପାରିବେ ନାହିଁ ତେବେ ଆଉ କିଏ କରିବ? ନଚେତ୍ ସେହି ଚାରି ଭାଇ ଝଗଡ଼ା ହୋଇ ମରିଯିବେ। ହେ ଭଗବାନ, ଆପଣ ହିଁ ଏ ସମସ୍ୟାର ସମାଧାନ କରନ୍ତୁ। ସମସ୍ତେ ଦେବତା ମଧ୍ୟ ଏକତ୍ର ହୋଇ ଭଗବାନ ଶିବଙ୍କୁ କହିବାକୁ ଲାଗିଲେ କି ଆପଣ ହିଁ ଏ ସମସ୍ୟାର ସମାଧାନ କରିପାରିବେ। ଭଗବାନ ଶିବ ଚାରି ଯୁଗକୁ କହିଲେ, ମୁଁ ତୁମ ଚାରିଜଣଙ୍କର ଏକ ପରୀକ୍ଷା ନେବି। ତୁମ ଚାରିଜଣଙ୍କ ଭିତରୁ ଯିଏ ସଫଳ ହେବ ସିଏ ହିଁ ସବୁଠାରୁ ଶ୍ରେଷ୍ଠ ହେବ। ତାପରେ ଚାରିଯୁଗ ପରୀକ୍ଷା ନେବା ପାଇଁ ପ୍ରସ୍ତୁତ ହେଲେ। ଭଗବାନ ଶିବ 100 କିଲୋର ଏକ ଲୁହା କଡ଼େଇ ନେଲେ ଏବଂ କୈଳାସ ପର୍ବତ ତଳ ପାର୍ଶ୍ୱରେ ଏହାକୁ ରଖିନେଲେ। ଭଗବାନ ଶିବ ପ୍ରଥମେ ସତ୍ୟଯୁଗକୁ କହିଲେ, ହେ ସତ୍ୟଯୁଗ, ଏଠାରେ 500 ଲୋକ ଅଛନ୍ତି ଆଉ ତୁମକୁ ଏଠାରେ ପ୍ରସାଦ ବନେଇବାର ଅଛି। ଆଉ ଏହି ପ୍ରସାଦକୁ ତୁମେ ତୁମ ଯୁଗର ଜଣେ ବ୍ୟକ୍ତିଙ୍କୁ ଡାକି ଆଣି ହିଁ ବନାଇବ। ଭଗବାନ ଶିବ କହିଲେ, ତୁମେ ତୁମ ଯୁଗର ଗୋଟିଏ ଲୋକକୁ ଡାକି ଆଣ, ଆରମ୍ଭ କର। ଆମେମାନେ ସମସ୍ତେ ଏହିଠାରେ ଛିଡ଼ା ହୋଇ ଦେଖିବୁ। ଏହା ଶୁଣି ସତ୍ୟଯୁଗ ନିଜ ଯୁଗର ସବୁଠାରୁ ଶକ୍ତିଶାଳୀ ଓ ମହାନ ଯୋଦ୍ଧାକୁ ଡାକି ଆଜ୍ଞା ଦେଲେ କି, ପୁତ୍ର, ଏହି କଡ଼େଇରେ ତୁମେ ଖାଦ୍ୟ ପ୍ରସ୍ତୁତ କର। ଭୋଜନ ପ୍ରସ୍ତୁତ ହୋଇସାରିବା ପରେ ଭଗବାନ ଶିବଙ୍କ 500 ବ୍ୟକ୍ତିଙ୍କୁ ଭୋଜନ ପରଷି ଦିଅ। ଏହା ଶୁଣି ସତ୍ୟଯୁଗର ସେହି ବ୍ୟକ୍ତି ଭୋଜନ କରିବା ପାଇଁ ଆଗେଇ ଚାଲିଲା। ସେଠାକୁ ଯାଇ ଦେଖିଲା ପ୍ରାୟ 100 ଟନ୍ରୁ ବି ଅଧିକା ଓଜନର କଡ଼େଇ ରଖାଯାଇଛି। ଯେହେତୁ ସେ ସତ୍ୟଯୁଗର ବ୍ୟକ୍ତି ଥିଲା ତେଣୁ ସେ ବହୁତ ଶକ୍ତିଶାଳୀ ଥିଲା। କାର୍ଯ୍ୟକୁ ସେ ଠିକ୍ ଭାବରେ ପ୍ରସ୍ତୁତ କଲା। ପ୍ରଥମେ ସେ ଏକ ଚୁଲି ଖୋଳିଲା, ତାପରେ କାଠ ସଂଗ୍ରହ କରି ନିଆଁ ଲଗାଇଲା ଏବଂ ଏକ ହାତରେ କଡ଼ାଇଟିକୁ ଆଣି ଚୁଲି ଉପରେ ବସାଇଲା ଏବଂ ଚାଉଳ ଆଣି ପକାଇ କଡ଼ାଇରେ ତାପରେ ପାଣି ପକାଇ ପ୍ରସ୍ତୁତ କଲା ପ୍ରସାଦ। ସମସ୍ତଙ୍କୁ ଭୋଜନ ମଧ୍ୟ ପରଷିବାକୁ ଲାଗିଲା। ସତ୍ୟଯୁଗର ସେହି ବ୍ୟକ୍ତିଟି ସତ୍ୟଯୁଗ ପାଖେ ପହଞ୍ଚି କହିଲା, ହେ ପ୍ରଭୁ, ମୋର କାର୍ଯ୍ୟ ସମ୍ପନ୍ନ ହେଲା। ଏହା କହି ସେ ଚାଲିଗଲା। ଏହାପରେ ଭଗବାନ ଶିବ ତ୍ରେତୟା ଯୁଗକୁ କହିଲେ, ହେ ତ୍ରେତୟା ଯୁଗ, ତୁମେ ତୁମ ଯୁଗର ବ୍ୟକ୍ତିଙ୍କୁ ଡକାଅ। ତୁମେ ତୁମ ବ୍ୟକ୍ତିକୁ ଖାଦ୍ୟ ବନାଇବା ପାଇଁ ଆଦେଶ ଦିଅ। ତାପରେ ତ୍ରେତୟା ଯୁଗ ବି ନିଜର ସବୁଠାରୁ ଶକ୍ତିଶାଳୀ ଯୋଦ୍ଧାଙ୍କୁ ଡାକି କହିଲେ, କୈଳାସ ପର୍ବତ ତଳେ ଥିବା 100 ଟନ୍ର କଡ଼େଇକୁ ଆଣି ସେଥିରେ ତୁମକୁ ଭୋଜନ ପ୍ରସ୍ତୁତ କରିବାକୁ ହେବ। ଏହାପରେ ଭଗବାନଙ୍କର ଏହି କଥାକୁ ଶୁଣି ତ୍ରେତୟା ଯୁଗର ବ୍ୟକ୍ତି ଏକ ଚୁଲି ଖୋଳିଲା, ନିଆଁ ଲଗାଇ ଚୁଲି ଉପରେ 2 ହାତରେ ଟେକି ଆଣି କଡ଼ାଇଟିକୁ ବସାଇଲା। ତାପରେ ଚାଉଳ ଏବଂ ପାଣି ପକାଇ ଭୋଜନ ପ୍ରସ୍ତୁତ କଲା। ତାପରେ ସମସ୍ତଙ୍କୁ ଭୋଜନ ପରଷି ଦେଲା। ଏହାପରେ ଭଗବାନ ଶିବ ଦ୍ୱାପର ଯୁଗକୁ କହିଲେ, ଏହି 2 ଜଣ ନିଜ ନିଜର ପରୀକ୍ଷା ଦେଇ ସାରିଲେଣି। ଏବେ ତୁମର ପାଳି। ଦ୍ୱାପର ଯୁଗ ନିକଟରେ ଏକ ଶକ୍ତିଶାଳୀ ବ୍ୟକ୍ତିକୁ ଆଣି ସେ ରଖିଲା ଆଉ କହିଲା, ଏହି 100 ଟନ୍ ଓଜନ କଡ଼େଇରେ ତୁମକୁ 500 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଖାଦ୍ୟ ପ୍ରସ୍ତୁତ ହେବା ପରେ ସେମାନଙ୍କୁ ପରଷିବାକୁ ପଡ଼ିବ। ସେହି ବ୍ୟକ୍ତି ଯାଇ ଦେଖିଲା କଡ଼ାଇ ବହୁତ ବଡ଼ ଅଛି, ଯାହାକୁ ଉଠାଇବା ପାଇଁ ଅଧିକ ଶକ୍ତି ଦରକାର। ବ୍ୟକ୍ତି ଜଣକ ପ୍ରଥମେ ଚୁଲି ଖୋଳି କାଠ ସଂଗ୍ରହ କରି ନିଆଁ ଲଗାଇଲା। ବହୁତ କଷ୍ଟରେ କଡ଼ାଇଟିକୁ ଆଣି ଚୁଲି ଉପରେ ରଖିଲା। ତାପରେ ଚାଉଳ ପକାଇ ପାଣି ଦେଇ ପ୍ରସାଦ ବନେଇଲା। ଭଗବାନ ଶିବଙ୍କ ସମସ୍ତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଭୋଜନ ପରଷି ଦେଲା। ତାପରେ ଭଗବାନ ଶିବ କହିଲେ, ହେ କଳିଯୁଗ, ଏବେ ତୁମ ପାଳି। ତୁମେ କ'ଣ ଏ କାମକୁ କରିପାରିବ? ନିଜର ଶ୍ରେଷ୍ଠ ବୋଲି
प्रमाण करिपारिब? प्रकृतरे तुमे तो एमानंक ठारू छोट आ तुमर आयु मध्य कम। त्रेतया जुगर आयु 10,000 वर्ष, सत्य जुगर आयु 1,00,000 वर्ष, द्वापर जुगर बयस 1000 वर्ष, किंतु तुमर आयुष तो 100 वर्ष। भगवान शिवଙ୍କ କଥା ଶୁଣି କଳିଯୁଗ କହିଲା, हे प्रभु, आपण मते ଏହି ପରୀକ୍ଷାରେ ଦୁର୍ବଳ କରିଦିଅନ୍ତୁ ନାହିଁ, ମୁଁ ବି ପରୀକ୍ଷା ଦେବି। ଭଗବାନ ଶିବ କହିଲେ, ଠିକ୍ ଅଛି, ତୁମେ ମଧ୍ୟ ତୁମ ଯୁଗର ଜଣେ ବ୍ୟକ୍ତିଙ୍କୁ ଡକାଅ ଆଉ ଏହି କଡ଼ାଇରେ ତୁମେ ତାଙ୍କୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କୁହ। କଳିଯୁଗ କହିଲା, ହଁ ପ୍ରଭୁ, ମୁଁ ଏସବୁ ନିଶ୍ଚିତ ଭାବରେ କରିବି। ଏହା ଶୁଣି ତିନି ଯୁଗ ହସିଲେ। ଆଉ କଳିଯୁଗ ସବୁଠାରୁ ତାଙ୍କ ବୁଦ୍ଧିମାନ ବ୍ୟକ୍ତିକୁ ପ୍ରକଟ କରାଇଲା। ବ୍ୟକ୍ତି ଜଣକ ବହୁତ ତୀବ୍ର ଆଉ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଥିଲେ। କଳିଯୁଗ ତାଙ୍କୁ ଆଦେଶ ଦେଲେ ଯେ, ହେ ପୁତ୍ର, ତୁମକୁ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। କଳିଯୁଗ ସେହି ବ୍ୟକ୍ତିଟିକୁ କହିଲା, ହେ ପୁତ୍ର, ତୁମକୁ 500 ଲୋକଙ୍କ ପାଇଁ ଖାଦ୍ୟ ବନାଇବା ପାଇଁ ପଡ଼ିବ ଏବଂ ଭୋଜନ ପ୍ରସ୍ତୁତ ହେବା ପରେ ସେମାନଙ୍କୁ ପରଷିବାକୁ ପଡ଼ିବ। କଳିଯୁଗର ଏହି କଥାକୁ ଶୁଣି ସେହି ବ୍ୟକ୍ତିଟି ସେଠାକୁ ଯାଇ ଦେଖିଲା ଯେ କଡ଼ାଇ ବହୁତ ବଡ଼। ସେ ଭାବିଲା, ମୁଁ ତ ଆକୁ ଉଠାଇ ପାରିବି ନାହିଁ। ସେହି ବ୍ୟକ୍ତି ଜଣକ ବହୁତ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଥିଲା। ସେ କଡ଼େଇ ତଳେ ମାଟି ଖୋଳିବା କାର୍ଯ୍ୟ ଆରମ୍ଭ କରିଥିଲା। କଡ଼େଇଟି ଟିକେ ବି ହଲିଲା ନାହିଁ। ତାପରେ ସେ କଡ଼ାଇରେ ଚାଉଳ ପକାଇ ପାଣି ଦେଇ ପ୍ରସାଦ ପ୍ରସ୍ତୁତ କଲା। ବ୍ୟକ୍ତି ଜଣକ ପ୍ରସାଦ ପ୍ରସ୍ତୁତ ହୋଇଗଲା ପରେ ଭଗବାନ ଶିବଙ୍କର ଲୋକଙ୍କୁ ଗୋଟିଏ ଜାଗାରେ ବସାଇ କହିଲା ଯେ, ଆପଣମାନେ ମୋର ସାଥ ଦିଅନ୍ତୁ, ଆପଣମାନେ ମୋ ସହ ଭୋଜନ ପରଷି ଦିଅନ୍ତୁ। ଭଗବାନ ଶିବଙ୍କର 4 ଜଣ ଚେଲା ଭୋଜନ ପ୍ରସ୍ତୁତ କରିବା ପାଇଁ ଆସିଗଲେ। ସେମାନେ ବହୁ ଆନନ୍ଦରେ ପ୍ରସାଦ ଗ୍ରହଣ କଲେ ଆଉ ସମସ୍ତେ ଭୋଜନ କରିସାରିବା ପରେ ସେହି ବ୍ୟକ୍ତି କଡ଼େଇଟି ସଫା କରିଦେଲା ଆଉ ସେହିଠାରେ ରଖିଦେଲା। କଳିଯୁଗର ବ୍ୟକ୍ତି କଳିଯୁଗ ପାଖକୁ ଯାଇ କହିଲା, ପ୍ରଭୁ, ମୋର କାର୍ଯ୍ୟ ସମ୍ପନ୍ନ ହୋଇଗଲା। ଭଗବାନ ଶିବ ଓ 3 ଯୁଗର ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ ଶିବ କହିଲେ, ମୁଁ 4 ଜଣଙ୍କର ପରୀକ୍ଷା ନେଲି। ସତ୍ୟଯୁଗ ଲୋକ ନିଜର ବଳ ପ୍ରୟୋଗ କରି କଡ଼େଇକୁ ରଖିଲା। ଆଉ ତ୍ରେତୟା ଯୁଗର ବ୍ୟକ୍ତି ମଧ୍ୟ ବଳଶାଳୀ ଥିଲା। ଆଉ ଦ୍ୱାପର ଯୁଗର ବ୍ୟକ୍ତି ମଧ୍ୟ ବଳଶାଳୀ ଥିଲା। କିନ୍ତୁ କଳି ଯୁଗର ଆୟୁଷ ହେଉଛି 100 ବର୍ଷ। ସେହି ବ୍ୟକ୍ତି ନିଜର ବୁଦ୍ଧି ବଳରେ ଏତେ ବଳଶାଳୀ କାର୍ଯ୍ୟକୁ କରିଦେଲା। ସେ ଏହି ବିଶାଳକାୟ କଡ଼େଇକୁ ହାତ ନ ଦେଇ ବି କିପରି ଭାବରେ ଚୁଲିକୁ ଖୋଳିଦେଲା। ସେ ବହୁତ ବୁଦ୍ଧିମାନ ବ୍ୟକ୍ତି। ଭଗବାନ ଶିବ ପରିଶେଷରେ କଳି ଯୁଗକୁ ହିଁ ସବୁଠାରୁ ଶ୍ରେଷ୍ଠ ବୋଲି କହିଲେ। ତାପରେ ଭଗବାନ ଶିବ ଘୋଷଣା କରିଲେ ଯେ, ତୁମ 3 ଯୁଗଙ୍କଠାରୁ, ତୁମ 3 ଯୁଗର ବ୍ୟକ୍ତିମାନଙ୍କଠାରୁ ଏହି କଳି ଯୁଗର ବ୍ୟକ୍ତି ଶ୍ରେଷ୍ଠ ଅଟେ। ସେ ବହୁତ ବୁଦ୍ଧିମାନ ଥିଲା। ସାଙ୍ଗମାନେ, ଏହିପରି ଭାବରେ ମହାଦେବ କଳି ଯୁଗକୁ ହିଁ ଶ୍ରେଷ୍ଠ ବୋଲି କହିଥିଲେ। ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଜର ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ନେକ୍ସଟ ଆଉ ଏକ ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।